ସ୍ୱପ୍ନର ଯାତ୍ରା। ଏ ଯାତ୍ରା ଦିନର ଦ୍ୱିତୀୟ ପ୍ରହରର। ହଁ, ସ୍ୱପ୍ନର ଏ ଯାତ୍ରାରେ ଭେଟ ହୋଇଥିଲା ଏକ ଦିବ୍ୟ ପୁରୁଷଙ୍କ ସହ। ସତେଅବା ନେଇଯାଇଥିଲେ ଏକ ଅଦ୍ଭୁତ ଇଲାକାକୁ। ଜୀବନରେ ଅନେକ ଦେଶ ଯାତ୍ରା କରିଥିଲେ ମଧ୍ୟ ଏ ସ୍ୱପ୍ନର ଯାତ୍ରା ମୋ ପାଇଁ ସେଦିନ ଥିଲା ଅଭିନବ, ନିତ୍ୟ ନୂତନ। ଯଦିଓ କିଛି ସାଥୀ ଥିଲେ ମୋ ସହ, କିନ୍ତୁ ଅଚାନକ ସେ ଦିବ୍ୟ ପୁରୁଷଙ୍କ ଦିବ୍ୟ ଇଙ୍ଗିତରେ ମୁଁ ବାଟ ଭାଙ୍ଗି କିଛି ବାଟ ଚାଲି ଯାଇଥିଲି ଏକ ଅଦ୍ଭୁତ ପଥରେ। ହଁ, ମାନବୀୟ ଚେତନାରୁ ଈଶ୍ୱରୀୟ ଚେତନା ଆଡ଼କୁ ସେ ଦିବ୍ୟ ପୁରୁଷଙ୍କ ଦିବ୍ୟ ଜ୍ୟୋତିରେ ସର୍ବାଙ୍ଗ ଶରୀର ମୋର ରୋମାଞ୍ଚିତ ହେଉଥିଲା। ଯେମିତି ସେ ଇଲାକାକୁ ମୁଁ ଦେଖିଥିଲି ଆତ୍ମାର ଆଇନାରେ। କିଛି କ୍ଷଣ ପରେ ପହଞ୍ଚିଥିଲି ଶିଆଳି ଲଟା ଘେରା କୁଞ୍ଜବନ ସଦୃଶ ଏକ ସ୍ଥାନରେ। ଗୋପୀଙ୍କ ପରି କିଛି ଶକ୍ତିଙ୍କର ସେଠି ଥିଲା ଆତଜାତ। ଏ କ'ଣ ନିଧୁବନ? ଏ କ'ଣ ବଂଶୀସ୍ୱନ? ଏ କ'ଣ ସୁଦର୍ଶନ ଚକ୍ରଧାରୀଙ୍କ ବଂଶୀସ୍ୱନ? କି ମଧୁର ଥିଲା ତାହା! ସବୁ ଝାପ୍ସା ଝାପ୍ସା ଲାଗୁଥିଲେ ସବୁ ଝାପ୍ସା ଝାପ୍ସା ଲାଗୁଥିଲା ମୋତେ ସେଠି। ସମସ୍ତଙ୍କର ତଲ୍ଲୀନତା ଦେଖି ନିଜ ଲୋଭ ସମ୍ବରଣ କରିପାରିନଥିଲି। ନିଜ ଲୋଭ ସମ୍ବରଣ ନ କରିପାରି ନୃତ୍ୟ କରିବାକୁ ଆରମ୍ଭ କରିବା ପାଇଁ ଯେତେବେଳେ ମୁଁ ନୃତ୍ୟ କରିବାକୁ ଆରମ୍ଭ କରିଦେଇଥିଲି, ଗୋଟେ ଅଦୃଶ୍ୟ ହସ୍ତ ମୋତେ ଏକ ଦିବ୍ୟ ବଂଶୀ ଧରେଇ ଦେଇଥିଲା। ବାସ୍ ତାପରେ ମୁଁ ସେ ଈଶ୍ୱରୀୟ ଭାବାବେଗରେ ବଂଶୀ ସ୍ୱର ସହ ବଂଶୀ ବଜେଇ ଚାଲିଥିଲି। ବଂଶୀ ବଜେଇ ରାସରେ ନିଜକୁ ହଜେଇ ଦେଇଥିଲି କିଛି କ୍ଷଣ। ହଠାତ୍ ପ୍ରକୃତିସ୍ଥ ହୋଇ ନିଜ ସାଥୀମାନଙ୍କୁ ଖୋଜିବାରୁ ପୁଣି ଥରେ ଦେଖିଲି ସେ ଦିବ୍ୟ ପୁରୁଷଙ୍କର ସେ ଇଙ୍ଗିତ ଥିଲା, ନା, ଏଠାରୁ କିଛି ଆହାର ନ କରି ଖାଲି କେହି ଫେରନ୍ତି ନାହିଁ। ବୋଧେ ମୋର ସେ ପ୍ରାପ୍ତି ଥିଲା ବିଧି ନିର୍ଦ୍ଦିଷ୍ଟ। ମାଟିର କଳସୀରେ ଥିବା ଦିବ୍ୟ କୃପାର ଅମୃତ। କି ସ୍ୱାଦ, କି ଚମତ୍କାର ସେ! ମୁଁ ଆଞ୍ଜୁଳା କରି ଆକଣ୍ଠ ପାନ କରୁଥିଲି ସ୍ୱହସ୍ତରେ ସେ ଅମୃତକୁ। ପରଶୁଥିବା ସେହି ଦିବ୍ୟ ପୁରୁଷ କିଏ? କାହିଁକି ତାଙ୍କର ଡାକର ଥିଲା ମୋତେ? କ'ଣ ପାଇଁ? ତାଙ୍କୁ ଅନୁଭବ କରିବା ଆଗରୁ ହଠାତ୍ ନିଦ ଭାଙ୍ଗିଗଲା। ପୁଣି ଥରେ ସେ ନିଧୁବନ, ସେ ବଂଶୀସ୍ୱନ, ପୁଣି ଥରେ ସେ ନିଧୁବନ, ସେ ବଂଶୀସ୍ୱନ, ସେ କଳସୀ ଅମୃତ। ଓଃ, ସେ ଅପେକ୍ଷାରେ ଆଜି ବି ସେ ଅପେକ୍ଷାରେ। ଏମିତି ଅନେକ ଗପ ଓ କବିତା ଶୁଣିବା ପାଇଁ ପାଠଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।